ଯେ ସକାଳେ ଉଠି ସବୁ କାମ ସାରିଦେଇ ବୋଉ ଉଠିଲେ ମୁଁ ଚା କରିକି ଦେବି। ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। ବୋହୁ ଉଠିଲୁଣି କିଲୋ? ଆଜ୍ଞା ବୋଉ ଆପଣ ଉଠିଗଲେଣି କି? ମୁଁ ସବୁ କାମ ସାରିଦେଇଛି। ବୋଉ ଆପଣ ଯାଆନ୍ତୁ ଧୁଆ ଧୁଇ ହେଇକି ଆସନ୍ତୁ, ମୁଁ ଚାହା ବସେଇ ଦେଉଛି। ବୋଉ ଚାହାଟା ନିଅନ୍ତୁ। ମୋ ବୋହୁ ଭଳିଆ କିଏ ହବ ଗୋଟେରେ ଗୋଟେ। ବୋହୁ ନିଦ ଭାଙ୍ଗିଲାଣି ତୋର ନା ନାଇଁ? अरे यार जे मेकअप टिके ये बुढ़ी ओफो मत नहीं ना गोटे कॉफी अरेंज कर दबो त मो पई ନେ ବୋହୁ ତୋର କଫି ନା ଚାହା କ'ଣ ନେ। कॉफी कहिथिली कोन चाह नै जने चढ़ाई देबी आ मु टिके सोची हैला मते लंच भी कर सेला मते डाकियो हैला। ଭଗବାନ ଏମିତିଆ ବୋହୁ କାହାକୁ ନ ଦେବେ। ମଣିଷ ଖଟି ଖଟି ମରିଗଲାଣି। ଦେଖୁନା ତୋ ପୋକର ଆଡ଼ା ତାର ଛାଡ଼ ଛାଡ଼। कोन कहूछ की? ନାଇଁ ଲୋ ନା କିଛି ନାଇଁ। हो ଶୋ ତୁ। ठीक अछि।